मोर 200 और 300 पिला चाकरी पाइछन गवर्नमेंट रे सर कोडी कोडी चाकरी पाइछन हम पाइछन ती एही बहुत सर्विस देले ताकर रेफरेंस ता एडमिशन ता गाड़ी नीर सोर में पर्यंत अच्छी सारम नाके आउ मोर ओडे सोशल एचआरबी रो ऑर्गेनाइजेशन तण मु मोर उद्देश्य होची मु सोशल वर्क करी माने ठंडा लागुची मु कहूची गरम होची Guys, welcome back to my channel. This is Lakshmipriya, and you are watching LP Style. आज मुझ जाऊँ मो बीएड क्लास जोटी मुझ मोर कौन बीएड टा करुच्चे तो आज यहाँ मोर फोर्थ सेम तो फोर्थ सेम प्रैक्टिकल लेकर सबमिशन अच्छे आज तो मुझे भावी डिटेल गोटे वीडियो बनदेवि कि कौन के कौन कोर्स फीस मैंने जहाँ भी इनट्यूशन आप बहुत सारा कमेंट्स करते कौट मुझ बीएड करुच्चे के कौन खर्च होव्रीथिंग भावी वीडियो बनईदेवी आज एंड जो फर्स्ट टाइम देखुंत चैनल को कौन करेंगे लाइक शेयर एंड सब्सक्राइब तो आज मोर बहुत सारा फ्रेंड्स मैंने भी आसपे तक सहित भी देखा आप आगुरी भी देखी तो देखा आगे कौन हो बस मोर वेट मैंने पड़ेगी मुझे जाऊँ लेट हो गला तो देखा आगे कौन हो कीप वाचिंग तो मुझे चल चली जाऊँ बस रखी ठीक ठाक ना केत देखा जाओ तो चल चली जाऊँ आम पहुँचू आ रिफ्रेशमेंट गोटे स्प्राइट बहुत मानते थंडा लगुच गरम हो खरा एपट तो एमती खरा हो देख पारे आ मो चश्मा पिंधिक अन भी बन ठीक से देखा जाने फोन रे अंधा अंधा देखा हाउ जाऊँ पहुँचे देखा हाँ तो बर्तमान आम आसी पहुँचीगलु आम इनिट्यूट रे देखते एपटे रास्तार राइट साइड रे जो बिल्डिंग देखा सेपटे आम इनिट्यूटा तो ये देखो पूरा होल भ्यूटा मुझे देखा आप देन राइट साइड जो डोरटा अच्छी से भितर को जाक एंट्री पॉइंट रास्ता देन नेक्स्ट सेटा हूँ ऑफिसटा मैंने ये आम सब जहाँ भी ऑफिशियल वर्क हुए लाइक पेमेंट होगा कि बुक होगा बुक कॉपी रिसीव होगा जहाँ भी आम रिकॉर्ड रिसीव सब एपटे हुए तो देखिपे बैक साइड रे सब आम रिकॉर्ड मैंने बुक्स कॉपी सब अच्छे रिकॉर्ड वगैरह सब अच्छे ये हूँ दीपा मैडम आम सब आंध्र जयंती हमको बहुत हेल्प करती देन ये हूँ लीजा मैडम एक्सपीरियंस भले चल आम को भूल बाय कर दियो एबे गोटे आम जन ये कौन गीत गाँव आप देखिए बढ़िया गीत गाँव सर्वतम गीत कहीं आस ना आदि कहीं आस हाँ लेख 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 सांग कथ मैंने किटेल्स पूरा कहे मैंने एडमिशन फीस कोर्ट लोकेशन कौटी कौन पूरा डिटेल्स आपने कमेंट कर जानापे देखा कथा सार सब कहे तो यहाँ हूँ आम सारे चैंबर सर कहतु आपचुएट विषय कहतु मुझे जोगेश्वर नायक जो एसएमसीटी एजुकेशन इंस्टीट्यूट मुझे चेयरपर्सन एसएमसीटी एजुकेशन इंस्टीट्यूट गए 2013 कमेंसमेंट होता जोटि की सात आठ पिला स्टार्ट करी वर्तमान मोर टेंटेटिवली 2000 एबव स्टूडेंट मो पाक पास आउट टेंटेटिवली 500 एबव विभिन्न प्रकार सेक्टर गवर्नमेंट सेक्टर आम पब्लिक सेक्टर चाकरी पाई
ତା ଭିତରେ ଆଦର୍ଶ ବିଦ୍ୟାଳୟରେ ମୋର ପିଲା ଅଛନ୍ତି ଏବଂ ମୋର ହାଇସ୍କୁଲରେ ଟିଚର ଅଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟରେ ଅଛନ୍ତି, ଆଉ ବଡ଼ ବଡ଼ ଭୁବନେଶ୍ୱର କଟକରେ ଯେଉଁ ରିନେଡ଼ ସ୍କୁଲ ଗୁଡ଼ାକରେ ଆମର ODM ହେଲା କି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ହେଲା କି ଆମର ମଦରବୋଧ ସ୍କୁଲ ହେଲା, ତା ଦେହରେ ବି ଆମର ପିଲା ପର୍ ସେସନରେ ମୋର 200 ଆଣ୍ଡ ଏଭବ୍ ଷ୍ଟୁଡ଼େଣ୍ଟ ବିଭିନ୍ନ ଯେଉଁ କୋର୍ସରେ ମୋଠୁ ପାସ୍ ଆଉଟ୍ ହେଉଛନ୍ତି। ଏଇଟା ମୋର ଗୋଟେ ସୋସିଆଲ ଚାରିଟେବଲ୍ ଅର୍ଗାନାଇଜେସନ, ତେଣୁ ମୁଁ ମୋର ଉଦ୍ଦେଶ୍ୟ ହେଉଛି ମୁଁ କିଛି ସୋସିଆଲ ୱାର୍କ କରିବି, ମୋ ପାଖରେ କିଛି ପିଲା ଆସିବେ ଏବଂ ତାଙ୍କର କ୍ୟାରିୟର କ୍ରିଏଟ୍ କରିବେ। ସାର୍ ଆପଣ ଇନଷ୍ଟିଚ୍ୟୁଟ୍ଟା ଆନ୍ଧ୍ରରେ କେଉଁଠି ଟିକେ କହିଛନ୍ତି, ମାନେ ଆନ୍ଧ୍ରରେ କେଉଁ କେଉଁ ଜାଗା ମାନଙ୍କରେ? ମୋର ବେସିକାଲି ମୁଁ ନାଗାର୍ଜୁନ ୟୁନିଭର୍ସିଟିରେ କାମ କରୁଛି 2013-14 ମସିହାରୁ। ମୋର ବେସିକାଲି MM କଲେଜ ଗ୍ରୁପ ଅଫ୍ ଏଜୁକେସନ୍, ଯିଏକି ଆମର ନାଗାର୍ଜୁନ ୟୁନିଭର୍ସିଟିର ଯେତେ କଲେଜ ଆସୋସିଏସନ୍ ଅଛି ପ୍ରାଇଭେଟ୍ର ତାର ସେକ୍ରେଟେରୀ ଅଛନ୍ତି ଶେଷଗିରି ରାଓ, ଡକ୍ଟର ଶେଷଗିରି ରାଓ। ଏବଂ ମୁଁ 7 ଗ୍ରୁପ୍ରେ କାମ କରୁଛି, ଯିଏକି ମୋର 7 ଓନର ଆମର ସେଇ 16-18 ବ୍ୟାଚଙ୍କ ସହିତ ଅଛନ୍ତି, DS Degree ଅଛନ୍ତି। ମୁଁ ଟେଣ୍ଟାଟିଭଲି 10 ଆଣ୍ଡ ଏଭବ୍ ହେଲା ମୁଁ 2 ଗ୍ରୁପ୍ରେ କାମ କରୁଛି, ସେମାନେ ମୋଷ୍ଟ ଅନେଷ୍ଟଲି କାମ କରନ୍ତି ଆଉ ତାଙ୍କ ସବୁ କାମ ଗୋଟେ ଜେନିୟସ୍ ପ୍ରୋସେସ୍ରେ ହୁଏ। ସାର୍ କେତେ କ'ଣ କୋର୍ସ ଫି ରହୁଛି? କୋର୍ସ ଫି ବିଷୟରେ ଡେ ବାଇ ଡେ ଚେଞ୍ଜ ହେଉଛି। ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ମୁଁ 60-65,000 ଟଙ୍କାର ବି ପିଲାଙ୍କର ପାଠ ପଢ଼ାଇଛି ଏବଂ ମାମ୍ ଗ୍ରୁପ୍ ଯେଉଁମାନେ ପାଠ ପଢ଼ନ୍ତି ଅଧିକା କୋର୍ସ ଫି ଥାଏ, କିନ୍ତୁ ଡେ ବାଇ ଡେ ଯେହେତୁ ଚେଞ୍ଜ ହୋଇଯାଉଛି ବର୍ତ୍ତମାନ କରେଣ୍ଟ ଇୟର୍ରେ ଯେଉଁ ଆମର 23-24 ଆକାଡ଼େମିକ ଚାଲିଛି, ସେ ଆକାଡ଼େମିକ ଇୟର୍ରେ ଆମେ ଯଦି ୱେବସାଇଟ୍କୁ ଯିବା ସେମାନେ 130,000-140,000 ସେମାନେ ବି ତାଙ୍କର ୱେବସାଇଟ୍ ଦେଇଛନ୍ତି, କିନ୍ତୁ ଆମେ ଯେହେତୁ ସବୁଯାକ ପିଲାଗୁଡ଼ା ମୋର ଓଲ୍ଡ ରେଫରେନ୍ସ ଷ୍ଟୁଡେଣ୍ଟ ଆସୁଛନ୍ତି, ମୁଁ କିଛି ନେଗୋସିଏଟ୍ କରେ ଏବଂ ତା ଭିତରେ ଯେଉଁ କୋର୍ସ ବି ରହେ ମୁଁ ତା କ୍ଲାସ୍ ଦିଏ ପିଲାମାନଙ୍କୁ, ରେଗୁଲାର କ୍ଲାସ୍ ଏବେ କ୍ଲାସ୍ ମୋର ବି ଚାଲିଛି ଏବଂ ତା ଷ୍ଟଡି ମେଟେରିଆଲ୍ ବି ଦିଏ ଆଉ ଥିଓରୀ ଏକ୍ଜାମିନେସନ୍ ଫି ବି ତା ମାନେ ମୁଁ ଫ୍ରି କରିଦେଇଛି ପିଲାଙ୍କୁ। କେବଳ ପ୍ରାକ୍ଟିକାଲ୍ ଆଉ ଯିବା ଆସିବା ରହିବା ଖାଇବା ସେଇଟା ଟିକେ ଲାଷ୍ଟ ମୁମେଣ୍ଟରେ ସେଇଟା ନଟ୍ ଇନକ୍ଲୁଡେଡ୍ ଆମ କୋର୍ସ ଫି ଠାରୁ NCT ଗାଇଡ଼ଲାଇନ୍ସରେ ଆସେ ଏନି ଡିସିପ୍ଲିନ୍, ଦ୍ୟାଟ୍ ମିନ୍ସ BBA BCA BTEC ଆଉ BCOM BA BSc ଅଲ୍ ଷ୍ଟୁଡେଣ୍ଟ କମ୍ସ ଅଣ୍ଡର ଦ ବିଲ୍ କାଟାଗୋରି ଫର୍ ଆଡ଼ମିସନ୍। ସାର୍ ଯେଉଁ କହୁଛନ୍ତି କି ଆନ୍ଧ୍ର ଗଭର୍ଣ୍ଣମେଣ୍ଟରେ ବିଏଡ୍ କଲେ ଆଉ ମାନେ ଆକ୍ସେପ୍ଟ କରୁନି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଇଟା କ'ଣ ଟିକେ କୁହନ୍ତୁ? ଆକ୍ଚୁଆଲି NCT ହେଉଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟାଚୁରେ ବଡି, ତେଣୁ ସେ ଷ୍ଟାଚୁରେ ବଡି ଭିତରେ ଅଲ୍ ଷ୍ଟେଟ୍ କମ୍ସ ଦିସ୍ ସିଷ୍ଟମ୍ ଅଣ୍ଡର, ତେଣୁ ଏଠି ଯେଉଁମାନଙ୍କର ଆକ୍ଚୁଆଲି ନଲେଜ୍ ନାହିଁ ସେମାନେ କହୁଛନ୍ତି ଆନ୍ଧ୍ର PED ଓଡ଼ିଶା PED ସେ ବିହାର PED କି କର୍ଣ୍ଣାଟକ PED ସେମିତି କିଛି ନାହିଁ। ତା ଷ୍ଟାଚୁରେ ବଡି ଯେଉଁ UGC ଆଉ NCT ଦୁଇଟା ହେଉଛି ଗାଇଡ଼ଲାଇନ୍ସ, ଯେଉଁ ଗାଇଡ଼ଲାଇନ୍ସ ଅଣ୍ଡରରେ ସବୁ ସିଷ୍ଟମ୍ ଆସୁଛି, ତେଣୁ ଏସ୍ପେସିଆଲି କିଛି ଗୋଟେ ନାହିଁ ଯେ ଓଡ଼ିଶା ଷ୍ଟେଟ୍ ପାଇଁ କିଛି ଗୋଟେ କରାଯିବ, ଆନ୍ଧ୍ର ଷ୍ଟେଟ୍ ପାଇଁ ସ୍ପେଶାଲ କିଛି କରାଯିବ, ଆଉ ସବୁଗୁଡ଼ାକ ଆମେ ଇଂଲିଶ ମିଡ଼ିୟମରେ ପରୀକ୍ଷା ଦେଉଛୁ ଆଉ ସବୁ ଷ୍ଟେଟ୍ ପାଇଁ ଆମେ ଇଲିଜିବୁ। ଆଉ ମାନେ ବହୁତ ଆମର ମାନେ ଆୱାର ନେଟିଭ୍ କଣ୍ଟ୍ରି ଅଲସୋ ବି ଆଉଟସାଇଡ୍ କଣ୍ଟ୍ରି ୱେର୍ ଇଲିଜିବୁଲ ଫର୍ ଏଭ୍ରି ୱେୟାର। ସେମାନେ ଆନ୍ଧ୍ର ବିଏଡ୍ କଲେ ଆମେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଇଲିଜିବୁଲ ତ? ଟେଣ୍ଟେଟିଭଲି ଯଦି ୱି ହାଭ୍ ଟୁ ସର୍ଚ୍ଚ ଆଉଟ୍ ଅଫ୍ ଦ ସିଲେକ୍ସନ୍ ପ୍ରୋସିଜର୍ ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଟେଣ୍ଟେଟିଭଲି 70-60% ସ୍ଟୁଡେଣ୍ଟ କମ୍ସ ଅଣ୍ଡର ନାଗାର୍ଜୁନ ୟୁନିଭର୍ସିଟି ଆଣ୍ଡ ଆନ୍ଧ୍ର ଷ୍ଟେଟ୍ ୟୁନିଭର୍ସିଟି। ସାର୍ ଆପଣଙ୍କର ପିଲା ଚାକିରି ତ ପାଇଥିବେ ନା ଗଭର୍ଣ୍ଣମେଣ୍ଟ ଚାକିରି ସବୁ କରୁଛନ୍ତି? ସାର୍ କେତେ ଜଣ ପିଲା? ମୋର 200-300 ପିଲା ଚାକିରି ପାଇଛନ୍ତି ଗଭର୍ଣ୍ଣମେଣ୍ଟରେ। ସାର୍ କେଉଁଠି କେଉଁଠି ଚାକିରି ପାଇଛନ୍ତି? ପାଇଛନ୍ତି ଏଇ କଟକରେ ପାଇଛନ୍ତି, ଭୁବନେଶ୍ୱର ପାଇଛନ୍ତି, ଏବେ ଚାହିଁଲେ ଆମର ରୋଜାଲିନ ପ୍ରିୟଦର୍ଶୀ ପଟ୍ଟନାୟକ ଏଇ ମ୍ୟାଡ଼ାମ୍ ଅଛନ୍ତି 2016-18 ବ୍ୟାଚ୍ର ପିଲା, ତାଙ୍କ ସାଙ୍ଗରେ ଆଡ଼ମିସନ୍ କରିଥିଲେ, ବର୍ତ୍ତମାନ ପଢ଼ାଶୁଣି ହାଇସ୍କୁଲରେ ସେ ଟିଚର୍ ଅଛନ୍ତି, ଆଉ ମୋର କଟକରେ କଲେଜ ଯେଉଁ ରେଭେନ୍ସା କଲେଜରେ ଚାକିରି କରିଛନ୍ତି, ଆଉ ବିଭିନ୍ନ ଯେଉଁ ଡିଷ୍ଟ୍ରିକ୍ଟ ଗଲେ ମୋର ପିଲା ଚାକିରି କରିଛନ୍ତି। ଆପଣ ଚାହିଁଲେ ମୁଁ ପିଲାଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଦେବି, ଆପଣ ବୁଝିପାରିବେ ଯେ ଯୋଗ ସଂସ୍ଥା କଲେଜରେ ପାଠ ପଢ଼ୁଥିଲୁ ଆମେ ଚାକିରି ପାଇଛୁ କି ନ ପାଇଛୁ। ଟେଣ୍ଟାଟିଭଲି ମୁଁ ସବୁ ଆରେଞ୍ଜମେଣ୍ଟ କରେ, କିନ୍ତୁ ପିଲାଙ୍କର ପଇସାପତ୍ର ଯାହା ତାଙ୍କର ପଡ଼େ ଇୟର୍ରେ ତାଙ୍କର ବେଳେବେଳେ କ'ଣ ହୁଏ ନା ଏସିରେ ଟିକେଟ୍ କରିବାକୁ ପଡ଼େ, ବେଳେବେଳେ ନନ୍ ଏସିରେ ଟିକେଟ୍ କରିବାକୁ ପଡ଼େ, ତେଣୁ ସେ ଯେଉଁ ଏସି ନନ୍ ଏସିର ଟିକେ ଡିଫରେନ୍ସ ପ୍ରାଇସ୍ ଆସେ, ଆଉ ଡେ ବି ଆସେ ଡିଫରେନ୍ସ, ବେଳେବେଳେ ଆମକୁ 5-6 ରହିବାକୁ ପଡ଼େ, ଆଉ ବେଳେବେଳେ ଆମକୁ 8-10 ରହିବାକୁ ପଡ଼େ। ଯେତେ ଡେ ବଢ଼ିଯିବ ଅଟୋମେଟିକାଲି ଖର୍ଚ୍ଚଟା ଟିକେ ବଢ଼ିଯାଏ, ବେଳେବେଳେ ପିଲାମାନେ କମ୍ପ୍ଲେନ୍ କରନ୍ତି କିନ୍ତୁ ମୁଁ କ'ଣ କରିପାରିବିନି, ତେଣୁ ଯାହା ତାଙ୍କର ରିଲେଭାଣ୍ଟ ଏକ୍ସପେନ୍ସେସ୍ ହୁଏ ରିଲେଭାଣ୍ଟ ଡେକୁ ନେଇକି ସେଇଟା ଫିକ୍ସ କରାଯାଏ। ଆଉ ମୋ ପିଲାମାନଙ୍କୁ ପଚାରେ ତାଙ୍କର ଫିଲିଙ୍ଗସ୍ କହିବେ ଯେ ସାର୍ ନେଇକିରି ଆମକୁ ହଇରାଣ କରନ୍ତି ନା ଖାଇବା ଠିକ୍ ଦିଅନ୍ତି ନ ଦିଅନ୍ତି କ୍ୟାରି କରନ୍ତି, ସେମାନେ ତାଙ୍କ ପଚାରେ ସେମାନେ କହିପାରିବେ। ଏଇଟା କେତେ ବର୍ଷ ଇନଷ୍ଟିଚ୍ୟୁଟ୍ ହେଲାଣି ଆପଣଙ୍କର? 13 ଇୟର୍ସ। ଲୋକେସନ୍ଟା ଟିକେ କହିଛନ୍ତି ସାର୍? ଲୋକେସନ୍ ହେଉଛି ଆମର SMCT, ଯଦି ଗୁଗୁଲ୍ ମ୍ୟାପ୍କୁ ଯିବା SMCT ବିଏଡ଼ି ମାରିଦେଲେ ସତେ ବ୍ୟାଟ ଟେଣ୍ଟାଟିଭଲି ପଳାଇ www.smct.org.in ମାଇଲେ ବି ଆମ ଡିଟେଲ୍ସ ପାଇପାରିବା। ଠିକ୍ ଅଛି ସାର୍, ଭିଡ଼ିଓରେ ଦେଇଦେବି ଡିଟେଲ୍ସଟା ଆଉ। ହଁ ଓକେ, ଠିକ୍ ଅଛି ସାର୍, ଥ୍ୟାଙ୍କ ୟୁ ସାର୍। ତ ଇଏ ହେଉଛନ୍ତି ଆମ ଶିବ ସାର୍, ବାକି ଆମ 7 ହେଉଛନ୍ତି ସେ ସବୁ ବୁଝାବୁଝି କରନ୍ତି। ସବୁ କିଛି କୁହନ୍ତୁ। ଆଡ଼ମିସନ୍ ଚାଲିଛି, ସ୍ପଟ୍ରେ ଆଡ଼ମିସନ୍ ଚାଲିଛି। ଆଜ୍ଞା,
ସୋ ଫଟୋଜ୍ ଏଇଠି ଲାଗିଛି ସବୁ ଯେଉଁମାନେ ଜବ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟରେ ପାଇଛନ୍ତି ଯେଉଁମାନେ ଦେନ୍ ଏଇଟା ହେଉଛି ଆମ କ୍ଲାସ୍ ରୁମ୍ ଦେଖନ୍ତୁ ସବୁ ଯେଉଁ ଫଟୋଜ୍ ଯାହା ବି ଲାଗିଛି ସେସବୁ ଆମର ପୁରୁଣା ବ୍ୟାଚ୍ ପିଲାଙ୍କ ଫଟୋଜ୍ ଲାଗିଛି ତ ଏଇଟା ପୁରା ଆମ ରୁମ୍ର ଭ୍ୟୁଟା ମୁଁ ଦେଖାଇଲି ଆପଣମାନଙ୍କୁ ଦେନ୍ ନେକ୍ସଟ ଗୋଟେ ଦେଖୁଛି ସେଇଟା ହେଉଛି ଆମ ପୁରା ଅଫିସ୍ ବାଲା ରୁମ୍ଟା ଆଉ ସେପଟେ ଫାଷ୍ଟ ପିଲାଙ୍କ କ୍ଲାସ୍ ଚାଲିଛି ଆଉ ସେପଟେ ଦେଖନ୍ତୁ ସବୁ ନୋଟିସ୍ ବୋର୍ଡ଼ ବ୍ଲାକ୍ ହ୍ୱାଇଟ୍ ବୋର୍ଡ଼ ଏମିତି ସବୁ ଅଛି ଆଣ୍ଡ ଏପଟେ ଅଫିସ୍ ସେକ୍ସନ୍ଟା ଏପଟେ ସାଇଡ଼୍ରେ ଆମର ଫାଷ୍ଟ ପିଲାଙ୍କ କ୍ଲାସ୍ ଚାଲିଥିଲା Students, just you imagine what you are going on and our community is very nice to discuss and it is very much related to our upcoming exam. Whatever the topic is going on, as per the sanction, you can arrange our today's class. Just tell me what topic is based on as per our discussion. Tell me and what is the topic as per the today's class? Sankhya education or Sankhya education. Have you known about the sanction? Was the sanction or education contribute for sake of our educational system? And how that is implemented in the educational platform, and that also we practice your education, and that could also be the future of the world. Hello? Dana, what's your name? Yes. Hmm? Kono, na, kono? Se lajjo koruchi. ଘରକୁ ଯାଉଛୁ କାଳିଆ ମେଳା ଦେଖାଉଛି ମୁଁ ସେ ଛତରଟି କାଢ଼ ଘର ଦେଖାଯିବ ହଁ ଏବେ ହେଲା ଖରା ହେଉଛି ଭୋକ ଲାଗୁଛି ଲାଗୁନି ଏମିତି ହେଇକି ଅଛି ଦେଖାଯାଉ କ'ଣ ଆଗକୁ ହେଉଛି ଆଉ କିଛି ହେବନି ଆଉ ଘରକୁ ହିଁ ଯିବୁ କିନ୍ତୁ ଅଛି ଆମେ ଯିବୁ ଆହୁରି ଆମେ କୁଆଡ଼େ ଯିବୁ ଆଉ ଥରେ ଆମ ଆଉ ମାତ୍ର ଥରେ ଆମକୁ ଗୋଟେ ଏକ୍ଜାମ୍ ରହିଲା ଗୋଟେ ଏକ୍ଜାମ୍ ରହିଲା ଦେଖାଯିବୁ କ'ଣ ହେଉଛି ଦେଖିଲେ କି ପୁରା ହୋଲ୍ ଭିଡ଼ିଓଟା ପୁରା ସାର୍ ପୁରା ସବୁ କହିଛନ୍ତି ଲାଇକ୍ ଆମ କୋର୍ସ ବି କେତେ ଆମର ମାନେ ଯିବା ଆସିବା କ'ଣ କେମିତି ସବୁ ଜିନିଷର ଡିଟେଲ୍ସ ଆପଣମାନେ ଦେଖିଥିଲେ ଭିଡ଼ିଓ ଇନଷ୍ଟିଚ୍ୟୁଟ୍ର ଆଡ୍ରେସ୍ଟା ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ରେ ମିଳିଯିବ ଆପଣଙ୍କୁ ଇନଷ୍ଟିଚ୍ୟୁଟ୍ର ଆଡ୍ରେସ୍ଟା ୱେବସାଇଟ୍ଟା ତ ଯଦି ଆପଣ ଚାହାନ୍ତି ଯାଇକି ତାହେଲେ ଜଏନ୍ କରନ୍ତୁ ଆଣ୍ଡ ଆଉ କ'ଣ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲ୍କୁ କ'ଣ କରିବେ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ଆଉ ଯଦି ଆପଣମାନେ ଏମିତି ମାନେ କ'ଣ ଆଉ କିଛି ରିଲେଟେଡ୍ ଭିଡ଼ିଓ ଦରକାର ମୋତେ କମେଣ୍ଟରେ ଜଣାନ୍ତୁ ତ ଏଇଟା ଥିଲା ଆଜିର ଭିଡ଼ିଓ ଥ୍ୟାଙ୍କସ୍ ଫର୍ ୱାଚିଂ ଲଭ୍ ୟୁ ଅଲ୍